ଷ୍ଟାର୍ଟିଂରୁ ମୁଁ ଟିକେ ନମସ୍ତେ। ଆଶା କହିଦେଉଛି, ମୁଁ କରୁଛି ବେଶୀ କିଛି ସମସ୍ତେ ଭଲରେ କହିବିନି। ଥିବେ, ଭଏସ୍ ଓଭରଟା ସେଥିଲାଗି ଭଲରେ ଦେଲି। ରୁହନ୍ତୁ। ମୁଁ ଲ ବିଷୟରେ ଏଠି ଆକ୍ଚୁଆଲି କାହାକୁ ଜଣାଉନି ଆଜି ଆଇନରେ ଗୋଟେ କ'ଣ ଅଛି, ଜିନିଷ ପ୍ରାବଧାନ କଥା କ'ଣ ହବା। ନାହିଁ, because already social ଏଇ ମିଡ଼ିଆରେ ଯେଉଁ ବହୁତ ସାରା ଲୋକଙ୍କର ଥେସିସ୍ ତା ଏବେ ଉପରେ ଅଛି। ବେଶୀ ସୋ ଚାଲିଛି, ମୁଁ ଏକ୍ସଟ୍ରା ସମସ୍ତେ କିଛି ଚାହେଁ I'm sure ଚାହେଁନି ସମସ୍ତେ କରିବା ପାଇଁ। ଦେଖୁଥିବେ ବଟ୍ ହଁ, କିଏ ନ୍ୟୁଜ୍ ଯଦି କାହାର ଜାଣୁଥିବେ। କେତେବେଳେ ଏଭ୍ରି ହେଲ୍ପ ଡେ ଦରକାର ହେଲା, ଦେନ୍ ନ୍ୟୁଜ୍ରେ ମୋତେ କିଛି ନା ପଚାରି କିଛି ପାରିବେ। ଚାଲିଛି ତ ସବୁବେଳେ। ସେଥିଲାଗି ଏଇଟାକୁ ଶୁଣନ୍ତୁ, ଏମିତି ଏକ୍ଜାକ୍ଟଲି ମୁଁ ଏମିତିକୁ ଏଇଟା କ'ଣ ମାରିଦେଲେ, କହିବା ପାଇଁ ଚାହୁଁଛି। ଡାଉରି ମୁଁ ଓନ୍ଲି ଦେଇନଥିଲେ, ମାଇଣ୍ଡ ସେଟ୍ ଟର୍ଚର ଉପରେ କହିବା ପାଇଁ ଏ ଏଭ୍ରିଥିଙ୍ଗ। ମାନେ ଡିସ୍କସନ୍ଟା କଲି। ଏତେ ଲ ଆଗକୁ ପ୍ରୋଗ୍ରେସ୍ କଲା ପରେ ବି ଲଟା ଆକ୍ଚୁଆଲି ସୋସାଇଟି ପାଇଁ ବନା ହେଇଛି, ସୋସାଇଟି ହିଁ ବନେଇଛି। ଲର ଗୋଟେ କିଛି ଫିକ୍ସড ବାଉଣ୍ଡ୍ରି ନାହିଁ। Law is changeable. Why I am saying changeable? କାହିଁକି ନା ଲଟା କେଉଁ ମୁହୂର୍ତ୍ତରେ ବି ଚେଞ୍ଜ ହେବ, ଯେତେବେଳେ ପବ୍ଲିକ୍ ଡିମାଣ୍ଡ କରିବେ କି ଗୋଟେ ସୋସାଇଟି ପାଇଁ ଏ ଜିନିଷଟା ରିକ୍ୱାୟାର୍ଡ଼। ଯେତେବେଳେ ଲାଗିବ କି ନାଇଁ, ଏଇ ଚେଞ୍ଜେସଟା ହେବା ଜରୁରୀ, ସେତେବେଳେ ଲ ଚେଞ୍ଜ ହେବ। ସେଥିପାଇଁ ଲକୁ ଫ୍ଲେକ୍ସିବଲ୍ କୁହାଯାଏ। Law is not in binding form. So ସେଟା ହେଉଛି ଜିନିଷ। ତ ସେଥିଲାଗି ଏତେ ପ୍ରୋଗ୍ରେସ୍ ହେଲା ପରେ ବି ଷ୍ଟିଲ୍ ଲୋକ ଏମିତି ଆଜିକା ଡେଟ୍ରେ ଏମିତି ନୁହନ୍ତି କି ଯେଉଁମାନେ ପାଠଶାଠ ପଢ଼ି ନାହାନ୍ତି, ସେଇମାନେ ଏତିକି ଭୁଲ କରୁଛନ୍ତି। ଇନଫ୍ୟାକ୍ଟ ବେଶୀ ଶିକ୍ଷିତ ଲୋକମାନେ ଏଇ ଭୁଲ କରୁଛନ୍ତି। ଯେତେବେଳେ ବି ଝିଅଟିର ବାହାଘର କରୁଛନ୍ତି କି କ'ଣ କରୁଛନ୍ତି, ଆଜିକା ଡେଟ୍ରେ ତ ସବୁ ପ୍ୟାରେଣ୍ଟସ୍ କହୁଛନ୍ତି କି ଆମେ ଝିଅମାନଙ୍କୁ ଏଲିଜିବଲ୍ କରିବୁ, ଶିକ୍ଷାଗତ ଯୋଗ୍ୟତା ବଢ଼େଇବୁ। ଯଦି ଆପଣ ସେଇଟାକୁ ମୁଣ୍ଡରେ ରଖିଲେଣି, ଶିକ୍ଷାଗତ ଯୋଗ୍ୟତା ଆମ ଝିଅର ବଢ଼େଇବୁ, ଯଦି ଆପଣଙ୍କ ଝିଅଟି ଶିକ୍ଷିତ, ଶିକ୍ଷାଗତ ଯୋଗ୍ୟତା ଅଛି, ଅଶିକ୍ଷିତ ହେଲେ ବି, ଯୋଗ୍ୟତା ନଥିଲେ ବି, ଡିମାଣ୍ଡ ଯେଉଁଠି ରହୁଛି, ସେଠି ସେ ଜିନିଷରେ କେବେ ଆପଣଙ୍କୁ ଠିକ୍ ଜିନିଷ ମିଳିବ ନାହିଁ। ଆପଣ ଆମର ପୂର୍ବ ହିଷ୍ଟ୍ରି ବି ଯଦି ଦେଖିବେ, କେବେ କେହି କାହାକୁ ଡିମାଣ୍ଡ ଦେଇକି ଆଣନ୍ତିନି। ଠିକ୍ ଅଛି, ଯିଏ ଦେଇକି ଆଣେ, ତା'ର ସବୁ ହିଷ୍ଟ୍ରି ବି ଖେଳାନ୍ତୁ, ଦେଖିବେ ତା'ର ସବୁ ପର୍ପୋଜ୍ ସବୁ ଅଲଗା ଥାଏ। ତ ଆମେ ଡିମାଣ୍ଡଟାକୁ କାହିଁକି ଅପୋଜ୍ କରୁନାହାନ୍ତି? କାହିଁକି ଦେଉଛନ୍ତି? ଆମେ ଯଦି ଦବାନି, ନବା ଲୋକର କେତେବେଳେ ରହିବ ସାହସ? ଆମେ କ'ଣ ପାଇଁ ଦେଉଛନ୍ତି? ଏଇ ଭଲ କ୍ୟାଣ୍ଡିଡେଟ୍ଟେ, ବହୁତ ବଢ଼ିଆ କ୍ୟାଣ୍ଡିଡେଟ୍, ମୁଁ ଯଦି 5 ଲକ୍ଷ ଜାଗାରେ 10 ଲକ୍ଷ ଦେଇଦେଉଛି, ଗୋଟେ ବଢ଼ିଆ ବିଏମ୍ଡବ୍ଲ୍ୟୁଟେ ଦେଇଦେଉଛି କି ସେଇଭଳିଆ ଗୋଟେ ଜିନିଷର ଇଏ ଦେଇଦେଉଛି, ତାହେଲେ ଏ ପିଲାଟି ମୋ ଝିଅକୁ ଖୁସିରେ ରଖିବ? ନା ନା, ଖୁସିରେ ରଖିବା ପିଲା ହେଉଛି ଅଲଗା। ତା ବିହେଭିଅର୍, ଆଚାର, ଲକ୍ଷଣ, ବିଚାର କହିବ। ଖାଲି ଜିନିଷ ଦେଲେ ଯେ ଜଣେ ଖୁସିରେ ରଖିବ, ସେଇଟା ନୁହଁ ଜିନିଷ। ଇନଫ୍ୟାକ୍ଟ ଜିନିଷ ଦେବା ଲୋକକୁ ଆପଣ ବୁଝିଯିବା ଦରକାର କି ଇଏ ଓନ୍ଲି ଜିନିଷକୁ ହିଁ, ମେଟେରିଆଲିଷ୍ଟିକ୍ ପର୍ସନକୁ।